ଆଉ ଏତେ ନୋଟ ଆମେ ଦେଖିନୁ, କେବଳ ରିଜର୍ଭ ବ୍ୟାଙ୍କରେ ଥାଏ, ଆମେ ଆଖିରେ ଦେଖିନୁ, ଏଗୁଡ଼ା ଟିଭିରେ ହେଲେ ଦେଖୁ। ତମମାନଙ୍କ ଜରିଆରେ ତମକୁ ଧନ୍ୟବାଦ। ମୋ ଜୀବନରେ ମୁଁ ଯାହା ଦେଖି ଆସିଛି, ଭୁବନେଶ୍ୱର ସହରରେ ଯଦି ଘର ସଂଖ୍ୟା ଦେଖିବ, ପଲିଟିକାଲ ଲୋକ ଖୁବ ହେଲେ 300 ଖଣ୍ଡେ ଘର କରିଦେବେ। ଏତେ ଘର କିଏ କରିଛନ୍ତି? ଏ ଗରିବ ଜନସାଧାରଣଙ୍କ ପଇସା ସବୁ ବ୍ୟୁରୋକ୍ରାଟ କରିଛନ୍ତି। ସବୁ ବ୍ୟୁରୋକ୍ରାଟ କରପ୍ଟ ନୁହଁ, ବହୁତ ଭଲ ଅଛନ୍ତି। ଏଇନା ଗୋଟିଏ ଅଫିସର ଅଛି ଆମର ବିଡିଏର ଭିସି ସିଂ, ଅନେଷ୍ଟ ଅଫିସର, ବଢ଼ିଆ କାମ କରୁଛି। ଏଇନା ଏକ୍ଜିକ୍ୟୁଟିଭ ଅଫିସର ଅଛି ଆମର ମ୍ୟୁନିସିପାଲିଟି କର୍ପୋରେସନର, ଭଲ କାମ କରୁଛି। ଯେ ଭଲ ଆମେ ଭଲ କହିବୁ, କିନ୍ତୁ 70% ଅଫିସର ମାନେ ବ୍ୟୁରୋକ୍ରାଟ୍ସ, ଇଞ୍ଜିନିୟର, ଓଏସ୍, ଆଇଏଏସ୍ ଖୋଳ କରୁଛନ୍ତି ରାଜ୍ୟଟାକୁ। ଏ ଗୋଟେ କାମ ବା କେତେବେଳେ 4 ଦିନ ତଳେ ସେ ମହିଳା ଧରା ହେଇଥିଲେ 5 କୋଟି ଟଙ୍କାର ସମ୍ପତ୍ତି, ଜଣେ ମହିଳା ହେଇକିରି। ଆଉ ଇଏ ତ ଆଗରୁ 3 ଥର ସସ୍ପେଣ୍ଡ ହେଇଛନ୍ତି, ଟ୍ରକ ଟ୍ରକ ଚାଉଳ ଖାଇଯାଇଛି, କୋଉ ଦୁନିଆ ପଇସା ଖାଇଛି। ଆଉ ନୋଟ ଆଣିକି ଶୋଇଥିଲା କାନନ ବିହାରରେ, ଖାଲି ଗଣା ହେଉଛି। ଆଉ ଏଭଳିଆ ବହୁ ଅଫିସର ଅଛନ୍ତି ନାଇଁ କାହିଁ, ଇଏ କ'ଣ ଛୋଟ, ଏଗୁଡ଼ା ହାବେଳି, ଇଏ ଚେଙ୍ଗ ଫେଙ୍ଗ ନୁହେଁ, ଏଗୁଡ଼ାକ ହାବେଳି, ଯେଉଁଗୁଡ଼ାକ ପାଖେ ପ୍ରଚୁର ପଇସା ରେଡ୍ ହେବା ଦରକାର, ତାଙ୍କୁ ବାହାର କରିବା ଦରକାର, ସାହସ ଦରକାର, ସାହସ ଫାହସ ନାହିଁ। ଏ ଭିଜିଲାନ୍ସର କଲିଜା ଯେତିକି, ଇଏ ଦେଖିଲା ଏ ଲୋକଟା ମୋଷ୍ଟ ଖରାପ, ଚାରିଆଡ଼େ ହଲା, ତାକୁ ସେ ରାଉତକୁ ଧରିଛନ୍ତି। ଏଇଟା ଏଡ଼େ ଖିଆକୁ ଗିଳାଟେ, ମା ବାବାରେ ରାଜ୍ୟ ତାକୁ ଗିଳି ଯାଇଛି। ନାଇଁ ନାଇଁ ନାଇଁ, ଏଗୁଡ଼ାକ ଗିଳା, ଏଗୁଡ଼ାକୁ ଧରିବା ଦରକାର, ଏଗୁଡ଼ା ପୁରା ଗିଳା। ଏ ଗରିବ ଲୋକଙ୍କ ପଇସା, ଲୋକ ବେକାରରେ ବୁଲୁଛନ୍ତି, ଦର ଖାଇବା ଗୋଲ୍ଡ ମିଳୁନି, ଦ୍ୱିପରେ ଘରେ ଯାଇ ପଖାଳ ଖାଉଛନ୍ତି। ଏ କୋଟି କୋଟି, ଏ ଯେଉଁ ଭୁବନେଶ୍ୱର ଏତେ ଘର, ହଁ ଆଙ୍କ ଜେଜି ରଖିଥିଲେ ନା ଅଣ ଜେଜି ରଖିଥିଲେ, ଏତେ ଯେଉଁ ଘର ସବୁ, ସେ ମୁଁ କହିପାରିବିନି, କିନ୍ତୁ ଏମିତି କରପ୍ଟ ଲୋକଙ୍କୁ ଧରିବା ଦରକାର, ହେଲେ ଅନ୍ୟମାନଙ୍କର ଭୟ ରହିବ। ଆଉ ଏତେ ନୋଟ ଆମେ ଦେଖିନୁ, କେବଳ ରିଜର୍ଭ ବ୍ୟାଙ୍କରେ ଥାଏ, ଆମେ ଆଖିରେ ଦେଖିନୁ, ଏଗୁଡ଼ା ଟିଭିରେ ହେଲେ ଦେଖୁ। ତମମାନଙ୍କ ଜରିଆ ତମକୁ ଧନ୍ୟବାଦ। କିଛି ନାହିଁ କିଛି ନାହିଁ, ଏ ଖାଇ ଦିନ ରାତି ଖାଇଛନ୍ତି। ଆମର ଏଠି ଖୋର୍ଦ୍ଧା ଜିଲ୍ଲାରେ ମୁଁ ଗୋଟେ ବିଧାୟକ ବୋଲି ଟିକେ ହୋ ହୋ କରୁଛି ବୋଲି କିଛି ମୋ ଏରିଆରେ କାମ ହେଉଛି, ଏ ସଫା ସବୁ ଫଲ୍ସ ବିଲ୍, ଏ ଏକମାତ୍ର ମୁଖ୍ୟମନ୍ତ୍ରୀ, ଆଉ କିଏ ମୁଖ୍ୟମନ୍ତ୍ରୀ କ'ଣ ସବୁ ଜାଣୁଛି ନା? ତା ପାଖେ ସବୁ ଖବର ଯାଉଛି ନା? MLA ଦେଖାହନ୍ତି ନା? ମନ୍ତ୍ରୀ ଦେଖାହନ୍ତି?